ପାଣି ପରେ ଏବେ ଓଡ଼ିଶାର ମାଛ ଉପରେ ଛତିଶଗଡ଼ ମାଫିଆ ଏବଂ ମତ୍ସ୍ୟଜୀବୀଙ୍କ ନଜର ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ ଏକାଧିକ ବ୍ୟାରେଜ୍ ନିର୍ମାଣ କାରଣରୁ ଓଡ଼ିଶାର ପ୍ରବେଶ ପଥରୁ ମହାନଦୀ ଶୁଖିଗଲାଣି। ଏହି କାରଣରୁ ତଳମୁଣ୍ଡରେ ଥିବା ଛତିଶଗଡ଼ ମତ୍ସ୍ୟଜୀବୀ ବି ନିଜ ଇଲାକାରୁ ଜୀବିକା ହରାଇ ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣିରେ ଅବାଧରେ ମାଛ ମାରୁଛନ୍ତି, ଫଳରେ ସଙ୍କଟରେ ଓଡ଼ିଶାର ମତ୍ସ୍ୟଜୀବୀ। ଝାରସୁଗୁଡ଼ା ଲଖନପୁର ବ୍ଲକ ଅଧୀନରେ ଆସୁଥିବା ଇଏ ହେଉଛି ହୀରାକୁଦ ଜଳଭଣ୍ଡାରର ବ୍ୟାକ୍ୱାଟର। ଏଇଠୁ ଉପର ଆଡ଼କୁ ଶୁଖିଯାଇଛି ମହାନଦୀ, ହେଲେ ଏଠି ବଞ୍ଚିଥିବା ପାଣିରେ ବି ଛତିଶଗଡ଼ ମତ୍ସ୍ୟଜୀବୀଙ୍କ ସହାୟତାରେ ମାଛ ମାଫିଆଙ୍କ ଦାଦାଗିରି ଦଳବଦ୍ଧ ହୋଇ ଚାଲିଛି ମାଛମରା। ଏମିତିକି ଧୁଳୁଙ୍ଗି ଜାଲରେ ମାଛ ମାରିବା ଉପରେ କଟକଣା ଥିବା ସତ୍ତ୍ୱେ 2-3 କିଲୋମିଟର ଦୂରତା ବିଶିଷ୍ଟ ଏହି ଜାଲ ସାହାଯ୍ୟରେ ଦିନରାତି ମାଛମରା ଚାଲିଛି। ନଦୀ ଶଯ୍ୟାରେ ତମ୍ବୁ ଟାଣି ରହୁଛନ୍ତି, ସକାଳୁ ସଞ୍ଜ ମାଛ ମାରୁଛନ୍ତି। ଚାରିଚକିଆ ଗାଡ଼ିରେ ଛତିଶଗଡ଼କୁ ମାଛ ଚାଲାଣ ବି ହେଉଛି। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ଛତିଶଗଡ଼ ମତ୍ସ୍ୟଜୀବୀ। ଆମର ଆଡ଼େ ପାନ କାହିଁ ନା ବେଲେ ଇନ ଆସିକିରି କୁର୍ମା କୁର୍ମି ମାରିକିରି ଅଛୁଁ, ଆଉ ମାଛ ମାଛରେ ପାଉଛୁଁ ଦୁଇଟା ମୁଇଟା ଯେ ହେଟା ଯିବୁଛୁଁ ଖାଉଛୁଁ ପେଡ଼ି ଯିବୁଛୁ। କଲମେ ବ୍ୟାରେଜ ତଳମୁଣ୍ଡ ଶୁଖିଲା ପଡ଼ିଥିବାରୁ ପେଟ ପାଟଣା ପାଇଁ ସେଠାକାର ମତ୍ସ୍ୟଜୀବୀ ଓ ମାଛ ମାଫିଆ ଓଡ଼ିଶା ମୁହାଁ। ଆଉ ଦୁର୍ଦ୍ଦଶାରେ ଲକ୍ଷ୍ମଣ ଓ ବିବେକଙ୍କ ପରି ଲଖନପୁର ବ୍ଲକର ରେମତା, ଧୁଲୁଣ୍ଡା, ଚାଣ୍ଟିପାଲି ଭଳି 5ଟି ପଞ୍ଚାୟତର ହଜାର ହଜାର ମତ୍ସ୍ୟଜୀବୀ ଛତିଶଗଡ଼ ନୁ ଆସିକରି ଢୁଙ୍ଗି ଜାଲିଥି ସବୁ ମାରିକି କିଛି ନେଇ ଯାଉଛନ୍, କିଛି ନାଇଁ ପାଇବାର ଯିଏ ଦେଖୁଛୁ ତ ଆଦି ଆପଣ ଯାଞ୍ଚ କରିବେ ବେଲେ ହେଲେ କରି ପକାନ୍। ଇ ଜାଲ ଯେନ୍ ଢୁଙ୍ଗି ଜାଲ ପଡ଼ୁଛେ ଛୋଟ ଛୋଟ ଜାଲ ଫାସ୍ ମାନେ ମାରିକିରି ଝୁରି ଯେ ନେଉଛନ୍, ଏ ଅନୁମତି ତାଙ୍କର କାଣ ଅଛେ? ସେମାନେ ଯେନ୍ ଆସିକିରି ଯେନ୍ ଝୁରି ମାରୁଛନ୍ ନା ମାରବାର କଥା ନାହିଁ ଆମର ଇ ଓଡ଼ିଶାତି। ସେପଟେ ଜିଲ୍ଲା ପ୍ରଶାସନର କହିବା କଥା ଛତିଶଗଡ଼ ମତ୍ସ୍ୟଜୀବୀଙ୍କ ବେଆଇନ ମାଛମରା ଘଟଣା ଏବେ ନଜରକୁ ଆସିଲା, କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏଇ ଜିନିଷଟା ତ ଆମ ନଦୀକୁ ଏବେ ଆସିଲା, ତା'ପରେ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ବର୍ତ୍ତମାନ ତ ଆମର ଯିଏ ଆମ ପଟେ ଆସିବେ ତାଙ୍କୁ ରେଡ୍ କରିକିରି କେବଳ କେସ୍ କରିବା କଥା, ତେଣୁ ନିଶ୍ଚିତ ଭାବରେ ଆମେ ସେ ଲୋକମାନେ ଯିଏ ଆସିବେ ଆମ ପଟେ ତାଙ୍କୁ ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବୁ। ମହାନଦୀ ଉପରେ ଛତିଶଗଡ଼ର ଦାଦାଗିରି ପାଇଁ ଦୁଇ ରାଜ୍ୟର ମତ୍ସ୍ୟଜୀବୀ ଏବେ ସଙ୍କଟରେ, ତେଣୁ ପେଟ ପାଟଣାକୁ ନେଇ ଦେଖାଦେଇଥିବା ଏ ନୂଆ ସଙ୍କଟ ଯେ ଆଗାମୀ ଦିନରେ ଦୁଇ ରାଜ୍ୟର ସୀମାରେ ସଂଘର୍ଷର ରୂପ ନ ନେବ କିଏ କହିବ। ଝାରସୁଗୁଡ଼ା ଜିଲ୍ଲା ଧୁଲୁଣ୍ଡାରୁ ଭାଗିରଥୀ ସାହୁଙ୍କ ରିପୋର୍ଟ, ଓଟିଭି। ନିର୍ଦ୍ଧାରିତ ସମୟର ଗୋଟିଏ ଦିନ ପୂର୍ବରୁ ପ୍ରକାଶ ପାଇଛି ନ୍ୟାସନାଲ୍ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା ନିଟ୍ ରେଜଲ୍ଟ। ସିବିଏସ୍ଇ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ କଳ୍ପନା କୁମାରୀ ସର୍ବଭାରତୀୟ ଟପର ହୋଇଛନ୍ତି। ସେ ମୋଟ 720ରୁ 691 ମାର୍କ ରଖି ଏକ ନମ୍ବର ସ୍ଥାନରେ ରହିଛନ୍ତି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ କଟ୍ ଅଫ୍ ମାର୍କ କମ୍ ରହିଛି। ମେଡିକାଲ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଚଳିତ ବର୍ଷର କଟ୍ ଅଫ୍ ରହିଛି 119 ମାର୍କ। ଏସ୍ସି ଏସ୍ଟି ଏବଂ ଓବିସି ଛାତ୍ରଛାତ୍ରୀଙ୍କ ଲାଗି କଟ୍ ଅଫ୍ 96ରୁ 118 ମାର୍କ ରହିଛି। ସଟେନ୍ଲି ଏକ୍ସପେକ୍ଟେସନ୍ସ ତ ବହୁତ ଥିଲା ଯେ ଯେତିକି ରାଙ୍କ ଆସିଛି ସେଇଟା ଉପରେ ବହୁତ ଖୁସି ଅଛି। ଓଡ଼ିଶାରେ ପଢ଼ିକି ମୁଁ ଯଦି ଅଲ୍ ଇଣ୍ଡିଆ ରାଙ୍କ 30 ଆଣିପାରିଲି ସେଇଟା ମୋ ପାଇଁ ବହୁତ ଭଲ ଆଚିଭମେଣ୍ଟ, ଖୁସି ଅଛି ମୁଁ। ବହୁତ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିଛି, ରିଭାଇଜ୍ ବହୁତ ଥର କରିଛି, ଟେଷ୍ଟ ବହୁତ ଦେଇଛି, ନେଭର ମିସ୍ଡ ଅ ସିଙ୍ଗଲ୍ ଟେଷ୍ଟ ଆଣ୍ଡ ସେମିତି ହେଇକି ଫାଇନାଲି ଭଲ ରିଜଲ୍ଟ ଆସିଛି। ପରବର୍ତ୍ତୀ ଖବରକୁ ପୁଣି ଶବକୁ ଅସମାନ। ବାଲେଶ୍ୱର ସୋରରେ ଟ୍ରଲିରେ ବୁହା ହେଲା ମୃତଦେହ। 3 ଦିନ ତଳେ ସୋର ମେଡିକାଲରେ ଜଣେ ଅଚିହ୍ନା ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା। ମୃତଦେହଟି 3 ଦିନ ଧରି ହସ୍ପିଟାଲରେ ପଡ଼ି ରହିବା ପରେ ପୋଲିସ ପକ୍ଷରୁ ସୌର ପୌରପାଳିକା କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ପୌରପାଳିକା କର୍ମଚାରୀ ବୃଦ୍ଧଙ୍କ ମୃତଦେହକୁ ଏକ ଅଳିଆ ବୁହା ଟ୍ରଲିରେ ବୋହି ନେଉଥିବାର ଦେଖିବାକୁ ମିଳିଥିଲା। ସେପଟେ ବୃଦ୍ଧଙ୍କ ମୃତଦେହକୁ କେଉଁ ପରିସ୍ଥିତିରେ ଟ୍ରଲିରେ ବୁହାଗଲା ତା'ର ତଦନ୍ତ କରାଯିବ ବୋଲି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଏ ସମ୍ବନ୍ଧରେ ମୁଁ ତ ଆଜି କାର୍ଯ୍ୟଭାର ଗ୍ରହଣ କଲି, ଏ ସମ୍ବନ୍ଧରେ କୌଣସି ଅଭିଯୋଗ ମୋ ପାଖରେ ହସ୍ତଗତ ହୋଇନଥିଲା। ଆପଣଙ୍କ ପାଖରୁ ଏବେ ସୂଚନା ପାଉଛି, ଏ ବିଷୟରେ ଆମେ ବିହିତ ତଦନ୍ତ କରିବୁ ଏବଂ ଯାହା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।